ॐ नमो भगवते वासुदेवाय ॐ नमो भगवते गुरुदेवाय ॐ नमो भगवते शिशुअनंताय तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि जय राधे राधे कृष्ण कृष्ण गोविंद गोविंद बोल रे जय राधे राधे कृष्ण कृष्ण गोविंद गोविंद बोल रे राधे गोविंद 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 बोली सदा ठाकरे राधे गोविंद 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 बोले सदा ठाकरे ठाड़े मन कपट चातुरी बदने बोल हरि हरि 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 जय राधे राधे कृष्ण कृष्ण गोविंद गोविंद बोल रे जय राधे राधे कृष्ण कृष्ण गोविंद गोविंद बोल रे जय राधे राधे कृष्ण कृष्ण गोविंद गोविंद बोल रे जय राधे राधे कृष्ण कृष्ण गोविंद गोविंद बोल रे हे मन गोविंद गोविंद बोल रे शंकराचार्य यार बहुत पूर्वर मध्य आसी कहते कौन भज गोविंद स्मर गोविंद गोविंद भज मूढ़मते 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 हे गोविंद नाम को प्रचार करबा पई हे मूढ़मती तुम गोविंद नाम को उच्चारण कर समय पाउच गोविंद नाम रे मजी जाओ से केते केते महापुरुष माने केते केते अवतारी माने आसी गोविंदर नाम को एभली एक नाम युणी भाग माने भागवत रे जगन्नाथ दास जितेबले लेखिले केउठी जितेबले लेखिले सातलहड़ी मठ से लेखा सरला से माने भागवत को धरिकी मुंड ऊपर धरिकी आसुछंदी जगन्नाथ दास पहुँचीगले नीलकंदर बिहारी से जगतर नाथ जगन्नाथों पाखे प्रणिपात करिदेले गुरे थांती अत्यंत सुंदर भाव रे भागवत लेखि थांती कौन से भाव भागवत रे तो अनेक कथा लेखा जाइथिला किंतु आमे समस्ते ओडिसार प्रतिटी मो मां माने बापा माने मोर युवपीढ़ी माने निश्चित भाव आपण माने से माने जानिथि गोटिए पद कौन गोविंद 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 पदुगळुचि मकरंद गोविंद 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 पदुगळुचि मकरंद देखंतु पदुगळुचि मकरंद माने भगवानंकर कथारे भगवानंकर चिंतनरे मनीष पदुगळुचि मकरंद माने मोहु भळी मधुरता पाए तांको नाम को गान करिवा द्वारा सेहिति पई अनेक महापुरुष आसिछंती तांकरी नाम अमृत को गान करिछंती गान करिया पई मध्ये आमुकु प्रवर्तैछंती किंतु आमे अत्यंत आमे कोन करूछु ना आमे तांको नाम भजन रे मन न देई तांको गुण कीर्तन रे मन न देई कि आमे भाबुछु के कोन कहिदिला आपे अत्यंत सरल भाव रे आमे किछि पाई जिबा ना प्रिय सज्जन केही सरल भाव रे आपन के किछि देई पारिबेनी जदि किछि हेय तला आपन भाग्य रे थाय बोली भाबो
କିନ୍ତୁ ଆପଣ ସେଇ କଥାକୁ ବିଶ୍ୱାସ ନ କରି ଆପଣ ଗୋବିନ୍ଦଙ୍କର ନାମକୁ ବିଶ୍ୱାସ କରନ୍ତୁ, ଗୋବିନ୍ଦଙ୍କର ଗୁଣ କୀର୍ତ୍ତନକୁ ବିଶ୍ୱାସ କରନ୍ତୁ, ନିଜ ଭିତରେ ସରଳତା ରଖନ୍ତୁ, ଛୋଟ ପିଲା ଭଳି ସରଳ ହେଇଯାଆନ୍ତୁ, ହୃଦୟକୁ ସରଳ ମାନ ଭାବରେ ମୋ ପ୍ରଭୁଙ୍କୁ ବାନ୍ଧି ରଖନ୍ତୁ। ଦେଖିବେ ଜୀବନ ଆନନ୍ଦ ହେଇଯିବ, ଜୀବନ ହସି ଉଠିବ, ନିଜର ପରିବାର ମଧ୍ୟ ହସି ଉଠିବ। ଏହି ପରିବାରକୁ ହସିବା ପାଇଁ, ନିଜର ପରିବେଶକୁ ହସିବା ପାଇଁ, ନିଜର ଜୀବନକୁ ହସିବା ପାଇଁ ଆପଣ ସତ ପ୍ରଚେଷ୍ଟା ଜାରି ରଖନ୍ତୁ। ନଚେତ୍ ଆପଣଙ୍କର ପରିଶ୍ରମ, ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ବିଫଳ ହେଇଯିବ। ଆମ ପରିଶ୍ରମ ତାଙ୍କ ପାଇଁ ହେବା ଦରକାର। ତେଣୁ ପ୍ରିୟ ସଜ୍ଜନ, ଆଜି ଯେତେ ପରିଶ୍ରମ କରିକି ଅର୍ଜନ କରିଥିଲେ ଇନ୍ଦ୍ର, ସାଧାରଣ ବ୍ୟବହାର ପାଇଁ ବ୍ୟବହାରିକ ଜ୍ଞାନ ଭୁଲି ଯାଇଥିବାରୁ, ଗୁରୁ ଗୁରୁଜନ ମାନିନଥିବାରୁ ଆଜି ସବୁକିଛି ହରେଇ ବସିଲେ ଏବଂ ଯାଇକି ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ କ'ଣ, ତୁମେ ତୁଷ୍ଟଙ୍କ ପୁତ୍ର ବିଶ୍ୱରୂପଙ୍କ ପାଖକୁ ଯାଅ, ସେହି ତୁମର ସମାଧାନ କରିପାରିବେ। ପୁଣି ଦେଖନ୍ତୁ, ପୁଣି ଜଣେ ଗୁରୁଜନ, ପୁଣି ଜଣେ, ଆମେ ଦେଖିବା କିଏ ନା, ବ୍ରହ୍ମା ହେଉଛନ୍ତି ଦେବ ଦେବତା ହେଲା, କିନ୍ତୁ ବୟସରେ ବହୁତ ବଡ଼, କେହି ତାଙ୍କଠାରୁ କେହି ଜଣେ ବଡ଼ ଲୋକ କିଏ ଉଚିତ ମାର୍ଗ ବତେଇଥିଲେ। ତେଣୁ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ, ଆମକୁ ଭଲ ଭାବରେ ବିଚାର କରିବାକୁ ପଡ଼ିବ, ଆମେ କିଭଳି ଭାବରେ ଆମ ଜୀବନକୁ ଆମେ ଗଢ଼ିବା, ଆମ ଜୀବନକୁ ଆମେ କିଭଳି ଏକ ସୁନ୍ଦର ପଥରେ ପଥିକ କରିପାରିବା, ସେଥିପ୍ରତି ଆମେ ସତ ପ୍ରଚେଷ୍ଟା ଜାରି ରଖିବା। ଆଉ ସେଇଥିପାଇଁ ଭାଗବତରେ ସୁନ୍ଦର ଗୋଟିଏ ପଦଟିଏ କହୁଛନ୍ତି, ଯେ ସର୍ବନାମ ନାରାୟଣ କହିଲେ ଏକ ମନେ ଶୁଣ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଯେ ସର୍ବନାମ ନାରାୟଣ, ଇଏ ସବୁ ନାମ, ଯିଏ ଯେତେ ନାମ କୁହନ୍ତୁ, ଇଏ ସବୁ ନାମର ନାମ ହେଉଛି କିଏ, ନାରାୟଣ, ନର ଆୟନ, ଯିଏ ଜଳରେ ଯିଏ ବିଶ୍ରାମ ନିଶି, କିଏ ନା ମୋ ପ୍ରଭୁ। ଜଳରେ ଆଉ କିଏ ଭାସିପାରନ୍ତି, ସାପ ଭାସିପାରନ୍ତି, କିଏ ଯିଏ ନା ଅନନ୍ତ, ଇଏ ହେଉଛନ୍ତି ସେଇ ଶିଶୁ ଅନନ୍ତ ଯାହାଙ୍କର କଥାକୁ ଆଜି ଆମେ ଶ୍ରବଣ କରୁଛେ। ତେଣୁ ପ୍ରିୟ ସଜ୍ଜନ, ଅତି ଭାବର ସହିତ ଆଜି ତୁଷ୍ଟାଙ୍କ ପାଖକୁ ଗଲେ, ତୁଷ୍ଟାଙ୍କ ପାଖକୁ ଯାଇକି ତାଙ୍କ ପୁତ୍ର ବିଶ୍ୱରୂପଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ପ୍ରଣାମ କଲେ, ନିବେଦନ କଲେ ଏବଂ ପ୍ରତିଟି ବୃତ୍ତାନ୍ତ କହିଲେ, ଆମର ଏହି କାର୍ଯ୍ୟ ପାଇଁ ଆମେ ଏଇଥିପାଇଁ ଆମେ ଆଜି ଗୁରୁଙ୍କ ଅପମାନିତ କରିଥିବାରୁ ସର୍ବସ୍ୱ ହରେଇ ଦେଇଛୁ, ଆମେ ସେ ସର୍ବସ୍ୱକୁ ପାଇବା ପାଇଁ ଚାହୁଁଛୁ, ତେଣୁ ଆପଣ ଆମ ପାଇଁ ଯଜ୍ଞ କରନ୍ତୁ। କହିଲେ ଠିକ୍ ଅଛି, ତମେ ଗୋଟେ କଥା କର, ଇଏ ସବୁ କଥାକୁ, ଏଇ ଯେଉଁ ଭୟ କରୁଛ, ଏ ଭୟକୁ ଭୁଲି ଯାଅ, ଏ ଭୟକୁ ଭୁଲି ଯାଇ ଗୋଟିଏ ଦ୍ୱାରା ଭୁଲି ପାରିବ, କେମିତି ନା ସେହି ନାରାୟଣଙ୍କ କବଚ ଦ୍ୱାରା, ସେ ପ୍ରଭୁଙ୍କର ନାମ ଦ୍ୱାରା ହିଁ ସବୁକିଛି ଭୁଲି ପାରିବ। ଭାଗବତ କହୁଛନ୍ତି ଏ ପଦ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ପଦକୁ ଆମେ ଟିକେ ପଢ଼ିଦେବା। କର ଚରଣ ଜଳେ ଧୋଇ ଗଣ୍ଡୁ ସୌଦୁଗ ମୁଖ ହୋଇ, ଗୋବିନ୍ଦ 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 ପଦୁ ଗଳୁଛି ମକର, ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ସୁଚି ହୋଇ ତୋଷ, ଗୋବିନ୍ଦ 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 ପଦୁ ଗଳୁଛି ମକର, ଯେ ବଣ ପରମେ ନାରାୟଣ ତୋଷ ହୋଇବେ ତତକ୍ଷଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହେଉଛି ସେ ପ୍ରଭୁଙ୍କର ନାମର କଥା, ପ୍ରଭୁଙ୍କର ଗୁଣଗାନର କଥା। ସେ କହୁଛନ୍ତି ଦେଖ ଯେ ଇଏ ସଂସାର ଭିତରେ ଯେ ଜୀବନ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ କିଭଳି ଭାବରେ ଇଏ ନାରାୟଣ ଶୀଘ୍ର ମାନେ କ'ଣ ତୋଷ ହୋଇଯିବେ, ସନ୍ତୋଷ ହୋଇଯିବେ। ସେଥିପାଇଁ ମଧ୍ୟ ଆପଣ ଆମ ପାଇଁ ପ୍ରୟାସ କରନ୍ତୁ, ଆମେ ମଧ୍ୟ ଆପଣଙ୍କ ପାଇଁ ପ୍ରୟାସ କରିବୁ ବୋଲି ବିଶ୍ୱରୂପ କହିଛନ୍ତି। କାରଣ ସେ ସବୁ ଭିତରେ ସେ ନାରାୟଣଙ୍କୁ ଦେଖୁଥିଲେ, ସବୁ ଭିତରେ ଯେ ସର୍ବନାମ ନାରାୟଣ ସବୁଠି ସେ ନାରାୟଣଙ୍କୁ ଦେଖି ପ୍ରଣାମ କରୁଥିଲେ। ସେ ଭେଦାଭେଦ ଭାବ ଜାଣିନଥିଲେ, କିନ୍ତୁ ଯେତେବେଳେ ଇନ୍ଦ୍ର ଆସି କହିଛନ୍ତି, ମନା କରିନାହାନ୍ତି ଏବଂ କହୁଛନ୍ତି କ'ଣ, ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇଶିରେ ଗୋବିନ୍ଦ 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 ପଦୁ ଗଳୁଛି ମକରଂ ଓଙ୍କାର ଆଦି ନାରାୟଣ ଉଚ୍ଚାର କରି ମତକ୍ଷଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କରେ କରିବ କରନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଖିଅକ୍ଷରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇଏ ସବୁ କରନ୍ୟାସ କରୁଛନ୍ତି। ଯାହା ଯାହା କରନ୍ୟାସରେ ହୃଦୟକୁ ଛୁଉଁଛନ୍ତି, ଶିଖାକୁ ଛୁଉଁଛନ୍ତି ଏବଂ ମକାର କରି ସ୍ମରଣ କରୁଛନ୍ତି। ଓଙ୍କାର ଆଦିତ୍ୟ ଆଦିତ୍ୟ ନାମ ହଂ ବିଷ୍ଣୁ, ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି। ଇଏ ସବୁ କଥା ସ୍ମରଣ କରିବା ପରେ ଗୋଟିଏ କଥା ସେ କହୁଛନ୍ତି, ଯେତେବେଳେ ସିଏ ଆହୁତି ପ୍ରଦାନ କଲେ, ଦେବତାଙ୍କୁ ଆହୁତି ପ୍ରଦାନ କଲେ, ସେତେବେଳେ ସିଏ କ'ଣ କଲେ, ରାକ୍ଷସମାନଙ୍କୁ ମଧ୍ୟ ମାନେ ଅସୁରମାନଙ୍କୁ ମଧ୍ୟ ଆହୁତି ପ୍ରଦାନ କଲେ, ଯାହାଫଳରେ କି ଅସୁରମାନଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଗଲା। ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଇଏ କି କଥା, ଇନ୍ଦ୍ର ଦେଖିଲା ଇଏ କ'ଣ, ଇଏ ଆମକୁ ଆହୁତି ଦେବା, ଦେବତାମାନଙ୍କୁ ଆହୁତି ଦେବା ସହିତ ଇଏ କ'ଣ ଅସୁରମାନଙ୍କୁ ଆହୁତି ଦେଉଛି, ଇଏ ଅସୁରମାନଙ୍କୁ କାହିଁକି ଆହୁତି ଦେଉଥିଲେ, ସେ କଥା ସେ ବୁଝିଲେନି, ସେ କଥା ଜାଣିଲେନି, କାହିଁକି ଦେଉଥିଲେ ନା, ସିଏ ସବୁଠାରେ ନାରାୟଣଙ୍କୁ ଦେଖୁଥିଲେ, ସବୁଠାରେ ସେ ନାରାୟଣଙ୍କର ଦର୍ଶନ କରୁଥିଲେ, ତେଣୁକରି ତାଙ୍କ ଭିତରେ ଇଏ ଭେଦଭାବ ନଥିଲା, କିଏ ଅସୁର କିଏ ରାକ୍ଷସ, କିଏ ମନୁଷ୍ୟ କିଏ ଦାନବ କିଏ ଦେବତା, ଏ ଭାବ ନଥିଲା। ସେ ସମସ୍ତଙ୍କୁ ସମାନ ସ୍ୱରୂପରେ ଦେଖୁଥିଲେ, ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ଦେଉଥିଲେ, ସମସ୍ତଙ୍କ ଭିତରେ ସେ ପରମବ୍ରହ୍ମଙ୍କୁ ଦେଖୁଥିଲେ, ସେ ନାରାୟଣଙ୍କୁ ସ୍ମରଣ କରୁଥିଲେ। କିନ୍ତୁ ଇନ୍ଦ୍ର ଇଏ କଥାରେ ମଧ୍ୟ କ୍ରୋଧାନ୍ୱିତ ହେଇକି ତାଙ୍କ ବେକକୁ କାଟି ଦେଇକି ମାରିଦେଲେ। ପ୍ରିୟ ସଜ୍ଜନ, ଆପଣ ଗୋଟେ କଥା ଦେଖନ୍ତୁ, ଏ ସମାଜ ଭିତରେ, ଏ ଦେଶ ଭିତରେ ଯଦି ଆମେ ଅନ୍ୟର କଥାକୁ ନ ବୁଝିପାରି ଆମେ ଯଦି ଅନ୍ୟ ସହିତ ଏଭଳି କାର୍ଯ୍ୟ କରିବା, କ'ଣ ହେବ, ଧର୍ମର ବିକାଶ ହେବା ପରିବର୍ତ୍ତେ ଧର୍ମ ବିଲୟ ଘଟିବ। ସେ କହୁଛନ୍ତି ଯେ ମନ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ସେ ମୋତେ ଉଦ୍ଧାର ଅସୁର ଯୁଥର ଅହିରି ନୃସିଂହ ମୋତେ ସେ ଉଦ୍ଧରି। କେଡ଼େ ସୁନ୍ଦର ସୁନ୍ଦର ପଦ, ନୃସିଂହ ମୋତେ ସେ ଉଦ୍ଧରି, ମାନେ ଉଦ୍ଧାର ପାଇବା ସମୟରେ ଯେତେବେଳେ ଉଦ୍ଧାର ବିପଦ ପଡ଼ିଛି, ନୃସିଂହକୁ ଆପଣମାନେ ସ୍ମରଣ କରିବେ ଏବଂ ଦୁର୍ଗମ ପଥରେ ଯେତେବେଳେ ଯାଉଛନ୍ତି, ଦୁର୍ଗମ ପଥରେ ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମ ମୋତେ ସେ ଉଦ୍ଧରୁ, କିଏ ସେ ଉଦ୍ଧାର କରିବ ଆମକୁ।
ସବୁବେଳେ ପ୍ରଭୁଙ୍କୁ ଯଦି ଡାକୁଥିବା ଆମ ପ୍ରତିଟି ପରିସ୍ଥିତିରେ ସେ ପରିସ୍ଥିତିର ସମାଧାନ କରିବା ସେ କଥା ମଧ୍ୟ ଚିନ୍ତା କରିବା ସବୁ କଥା ବୁଝେଇଲେ ବି ସ୍ୱରୂପ ତାଙ୍କ ପାଇଁ ଯଜ୍ଞ କଲେ କିନ୍ତୁ ସାମାନ୍ୟ କଥାରେ ସେଇ ଅହଙ୍କାର ପାଇଁ ଆଜି ସେ ମାରିଦେଲେ ବିଶ୍ୱରୂପଙ୍କୁ ଇନ୍ଦ୍ରାଜି ବିଶ୍ୱରୂପଙ୍କୁ ମାରିଦେଲେ ଏପଟେ ତୁଷ୍ଟ ତାଙ୍କର ପିତା ଯେତେବେଳେ ଶୁଣିଲେ ମୋ ପୁତ୍ରକୁ ଇନ୍ଦ୍ର ମାରିଦେଇଛି ମନ ଦୁଃଖ କଲେ ପୁତ୍ର ବିରହରେ ପିତା କାନ୍ଦୁଛନ୍ତି ଦେବତା ମାନଙ୍କର ହିତ ପାଇଁ ମୁଁ ମୋ ପୁତ୍ରକୁ ଛାଡ଼ିଥିଲି ଯିଏ ବି କେଉ ନା କାହିଁକି ଯୋଉ ପୁତ୍ରକୁ ଛୋଟରୁ ବଡ ଟିକିଏ କରିଥିବ ସେ ନିଶ୍ଚିତ ଭାବରେ ବିଚାର କରୁଥିବ ଏ ସଂସାରରେ ପ୍ରତିଟି ପିତାମାନେ ତାଙ୍କ ପୁତ୍ରମାନଙ୍କୁ ତାଙ୍କର କନ୍ୟାମାନଙ୍କୁ ବହୁତ ଭଲ ପାଆନ୍ତି ସବୁବେଳେ ଚିନ୍ତା କରନ୍ତି ମୋ ପୁତ୍ର ମୋ କନ୍ୟା କେମିତି ଖୁସିରେ ରହିବ ଯଦି ତାହା ନ ହୁଏ ଏ ସମାଜରେ କ'ଣ ଘଟିବ ଏ ସମାଜରେ ନିଶ୍ଚିତ ଭାବରେ ମିଳେ ଯଦି ଆମ ଘରେ ଆମ ପିତା ମାତା ମାନଙ୍କୁ ସମ୍ମାନ ଦେଇ ଆମେ ଜରାଶ୍ରମକୁ ବୃଦ୍ଧି କରିବା କେବଳ ବରା ଜରାଶ୍ରମରେ ଆମେ କହିବା ଜରାଶ୍ରମକୁ ଆମେ କହିବା ଯେ ଏଇ ଜରାଶ୍ରମରେ ପିତା ମାତା ମାନେ ସବୁ ରହିଥାନ୍ତୁ ସେମିତି ସବୁ ଜରାଶ୍ରମରେ ପିତା ମାତାଙ୍କର ସଂଖ୍ୟା ବଢି ଚାଲିଛି ବାବା ଗୋଟେ ସୁନ୍ଦର କଥାଟିଏ କୁହନ୍ତି ଆମେ ମନ୍ଦିର ଗଢି ଚାଲିଛୁ ମସଜିଦ ଚର୍ଚ୍ଚ ଏସବୁ ଗଢି ଚାଲିଛୁ କିନ୍ତୁ ପରିବାର ମନ୍ଦିର ପରିବାର ଚର୍ଚ୍ଚ ପରିବାର ମସଜିଦ ଏସବୁ ଭାଙ୍ଗି ଚାଲିଛି ଆମେ ସନାତନୀ ବୋଲି କେବଳ ମନ୍ଦିରକୁ ଗୁରୁତ୍ୱ ଦେଇଛୁ ଏହା ସତ୍ୟ ଯେଉଁମାନେ ମୁସଲିମ ସେମାନେ ମସଜିଦ ଗୁରୁତ୍ୱ ଦେଉଛନ୍ତି ଆଉ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚକୁ ଗୁରୁତ୍ୱ ଦେଉଛନ୍ତି କିନ୍ତୁ ଏସବୁ କଥା ଆମେ ଗୁରୁତ୍ୱ ଦେଉଛୁ ସମାଜ ଗଢିବାର ଗୁରୁତ୍ୱ ଆମେ କେତେ ଦେଉଛୁ ଆଜି ଆଜି ପରିବାର ଗୋଟିଏ ଗୋଟିଏ ପରିବାର ଭାଙ୍ଗି ଯାଉଛି ଗୋଟିଏ ଗୋଟିଏ କଥା ପାଇଁ ଆମେ ଅନ୍ୟକୁ କେମିତି ଶାନ୍ତିର ବାର୍ତ୍ତା ଦେବା ଦେଶର କେମିତି ଧ୍ୱଂସାସ ବିମୁକ୍ତ ହେବ ଧ୍ୱଂସାସ୍ତ୍ର ବିମୁକ୍ତ ହେବ ସେଥିପାଇଁ ପ୍ରଚେଷ୍ଟା କରିବା ଗୋଟେ ଦୁଃଖୀ ଗରିବ ଲୋକଟିଏ ଗରିବ ଆପଣ ଦେଖନ୍ତୁ ଏ କଥା ଆପଣଙ୍କୁ ଏଇଥିପାଇଁ କହୁଛି ଯେତେବେଳେ ମୁଁ ଚାରିଆଡ଼େ ବୁଲିକି ଦେଖିଲି ସେତେବେଳେ ମୁଁ ଦେଖିଲି ଗୋଟେ କଥାକୁ ଲକ୍ଷ୍ୟ କଲି ଚର୍ଚ୍ଚକୁ ଗଲେ ଖ୍ରୀଷ୍ଟିଆନ ଭାଇମାନେ ଗଲେ ମସଜିଦ ଗଲେ ମୁସଲିମ ଭାଇମାନେ ଗଲେ ମନ୍ଦିରକୁ ଗଲେ ହିନ୍ଦୁମାନେ ଗଲେ ଆମେ ଜଣେ ଡକ୍ଟରଙ୍କ ଘରେ ଥିଲୁ ଯେତେବେଳେ ଡକ୍ଟରଙ୍କ ଘରେ ଥିଲୁ ଯଦି ଆମେ ତାଙ୍କ ଘରେ ଥିଲୁ ସେ ମଧ୍ୟ ଟ୍ରିଟମେଣ୍ଟ କରନ୍ତି ଟ୍ରିଟମେଣ୍ଟ କରୁଥିବା ସମୟରେ ଆମେ ଦେଖିଲୁ ମୁଁ ଦେଖିଲି ମୁଁ ଆସିକି ଛାତ ଉପରେ ଆସିକି ଅନିଲି କେତେ ଲୋକ ବହୁତ ବଢ଼ିଆ ଲୋକ ହେଇଛନ୍ତି ଆଉ ଗୋଟିଏ କଥା ଦେଖିବା ପାଇଁ ପାଇଲି ଅନେକ ମୁସଲିମ ଭାଇମାନେ ଆସିଥିଲେ ଖ୍ରୀଷ୍ଟିଆନ ବି ଆସିଥିଲେ ସେଠି ଦେଖି ଗୋଟେ କଥା ବିଚାର କଲି ମୁଁ ସେ ବିଚାର କରିବା ପରେ ମୁଁ ଗୁରୁଦେବଙ୍କୁ ମଧ୍ୟ ତାଙ୍କ ପାଦ ପାଖରେ ପ୍ରଣାମ କଲି ଗୋଟେ କଥା କହିଲି ବାବା ମୁଁ ଗୋଟେ କଥା କହିଲେ କ'ଣ ନା ଗୋଟେ ମନ୍ଦିର ହେଲା ବେଳକୁ ସେ ମନ୍ଦିର କେବଳ ହିନ୍ଦୁମାନେ ଯାଉଛନ୍ତି କିନ୍ତୁ ବାବା ଗୋଟେ କଥା କହିଥିଲେ ଯେ ଜୀବନ୍ତ ଦେବତାର ମନ୍ଦିର ହେଉଛି ମେଡ଼ିକାଲ ଏକଥା ମୁଁ ଆଜି ପ୍ରମାଣ ସୁଚକ୍ଷୁରେ ଦେଖିଲି ହେଲେ କ'ଣ ଦେଖିଲି ନା ମୁଁ ଦେଖିଲି ବାବା ସେଇଠି ହିନ୍ଦୁମାନେ ଆସିଛନ୍ତି ମୁସଲିମ ମାନେ ଆସିଛନ୍ତି ଖ୍ରୀଷ୍ଟିଆନ ମାଧ୍ୟମ ଆଦି ସେମାନେ ମଧ୍ୟ ଆସିଛନ୍ତି ସେଠି ମେଡ଼ିକାଲରେ ସେଠି କେହି ମାନେ ବିଚାର କରନ୍ତି ମୁଁ ଖ୍ରୀଷ୍ଟିଆନ ଯିବି ନାହିଁ କି ମୁଁ ମୁସଲିମ ଯିବି ନାହିଁ କିମ୍ବା ମୁଁ ହିନ୍ଦୁ ଯିବି ନାହିଁ ସେ ମୁସଲିମ ଡକ୍ଟରଟି ହେଇଥିଲେ ମଧ୍ୟ ହିନ୍ଦୁ ଲୋକଟି ଯାଉଛି ଦେଖନ୍ତୁ ଏଇ ହେଉଛି ବାସ୍ତବରେ ମନ୍ଦିର ଜୀବନ୍ତ ଦେବତାର ମନ୍ଦିର ଏଠି ଧର୍ମର ବିଚାର କରାଯାଉନି ଏଠି ମାନବବାଦର ବିଚାର କରାଯାଉଛି ମୁଁ ଏଇ ପାଠଟି ପଢ଼ିଛି ମାନେ ମୁଁ ଏଇ ସେବାଟି ସମସ୍ତଙ୍କୁ ଦେବି ସେ କୌଣସି ଧର୍ମର ବିଚାର ନାହିଁ ଯଦି ସେଇ କଥା ହେଇଯାଆନ୍ତା ନା ତେବେ ସେଇ କଥା ହେଇଥିଲେ ଭାରତବର୍ଷ କେବେ ହେଲେ 700ରୁ ଉର୍ଦ୍ଧ ବର୍ଷ ଧରି ମୁସଲିମମାନଙ୍କର ଶାସନରେ ଅଧୀନରେ ରହିନଥାନ୍ତା କିମ୍ବା ବିଦେଶରେ ଥିବା ହିନ୍ଦୁ ଭାଇମାନେ ସେ ଖ୍ରୀଷ୍ଟିଆନ ପରିବର୍ତ୍ତନ ହେଇନଥାନ୍ତେ
आज समाज भितर मानववाद भाव कमी जा सेठी मध्यम देखा मानववाद कौन कमी जा समन्वय भाव थे विश्वरूप कि इंद्र समन्वय भाव नथिले जहाँ फल विश्वरूप बेक को काटिंग तुष्ट लगे कथा सम्मान कथा सम्मान से मानववाद ना घटी कौन कौन गोटे पदरे सिबे धनंतरी जेबे द्वंद्व यमोहरी गोविंद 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 मधु गड़ुची मकरंद गोटे कथा है कौन तुष्टुआ कौन कले पुत्र पुत्र हारी कौन करेंगे यज्ञ कले कहीं यज्ञ करेंगे यज्ञ कर मूल उद्देश्य है मो पुत्र को ये मारी देला ताकू मारिया गोटे पुत्र जन्म करिवे से कौन कले ना यज्ञ कले यज्ञ करे यज्ञ आहुति पकले इंद्र शस्त्रो विवधर्ष्व इंद्र शस्त्रो विवधर्ष्व सीए कह बेले जिते बड़े ऋतुज मंत्रपाठ समय ऋतुज मंत्रपाठ समय इंद्र शब्द को उदात ओ अस्त्र शब्द को अनुदात यही जो छंदे सी पढ़ीदे यही जो उच्चारण करदे यही भाव उच्चारण कर उदात अनुदात उल्टईदे जहा फल कौन है मान मोर इंद्र को मारियापाई गोटे सतानट जन्म हो मो पुत्रटी जन्म हो मो पुत्र हाथ रे इंद्र मरु ये कथा कहिया परिवर्तन कौन है शब्द अनुदात छंदर हो गला कौन माने उदात छंदर बदल अनुदात छंद को आसीगला इंद्र हाथ रे मो इंद्र हाथ द्वारा मो पुत्रटी मरु आ जो पुत्रटी जन्म हला तांको नाम हला वृत्रासुर ये वृत्रासुर जड़े राक्षस उल्टा ही गला जो भावधारा को देखिकी दृष्टुआ यज्ञ आवाहन करते जन्म देते से भावधारा रही कहीं से क्रोध से जिते बड़े पर्यटन जिते बड़ मनीष जिते बड़ ज्ञान ही था यदि क्रोध को नियंत्रण कर कौन से जय करें क्रोध को नियंत्रण करने द्वारा ही आम प्रकृत मार्ग पाइव क्रोध द्वारा जे आम किसी डिसीजन नहीं जा अति आनंद गोटे डिसीजन ना शांत मन में स्थित प्रज्ञ विचारवंत से स्थित प्रज्ञ र ये स्थित प्रज्ञ भाव द्वारा विचार करिया कहते कौन बलवंत तहु मते रखंतु बलदेव नित्य ये बलवंत बलवंत रखिबे कहा को जीव विश्वरूप दिने प्रार्थना करुथिले इंद्रंक पाई इंद्र मारिबा परे आज से परिस्थिति पहुंची जाइछि वृत्रासुर जन्म होती देवता मानंकु मानव मानंकु सबुठारे निजर प्रतिहारा जाहिर कले वृत्रासुर को समस्त भयभीत हो गले सबुबले वृत्रासुर कौन कले ना इंद्र को मारिया गोड़ेले ये वृत्रासुर भयरे इंद्र जाएंगे जंगल रे लुचिला कौन कर जंगल लुचिला अत्यंत भयभीत हो गला आ बाट पाऊ ना इंद्र आज बाट पाऊ ना मन दुख कर बड़ घड़ी सन्धि मुहूर्त आज इंद्र पहुंची जाइंट मन दुख कर इंद्र कौन करेंगे मार्ग आउ कि ना इंद्रों पर जो मार्ग कि ना इंद्र कौन करेंगे ना से ब्रह्मा पाख गले ब्रह्मा पाद तले नवेदन कले ब्रह्मा कहले अरे इंद्र रे जिते बेले भी तू किसी पाई जाऊ तो भितर केवल अहंकार सृष्टि हरुटीए हे इंद्रदेव तुम देवता मानंकर राजा तुम्हें जहा भी कर विचारवंत हो कि कर तुम विचारवंत न हब कौन हब तुम विचारवंत नुम जीवन नष्ट
अन्य माने तुम पाई मध्य दंड पाइबे तमे विचारवंत हे जाओ। आज से विचारवंत हे जाइछो आज विचारवंत हे मन मने चिंतन करछिनि ना कौन करिबा दरकार मो द्वारा कौन संभव जहां मो द्वारा संभव आमे सेही भली कार्य करिबा उचित समाज को विश्व को देश को सुरक्षार बल भितर ढांकी दबा उचित। गोविंद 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 पद गाळुछि मकरंद गोविंद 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 पद गाळुछि मकरंद। प्रवरती अध्याय आमे सुनिबा वृत्रासुरंग कथा वृत्रासुर कौन कले आनंद आमे गाई उठिबा आज प्रभात रे सेई गोविंद सकाळ आमे कहुचे गोविंद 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 पदु गळुचि मकरंद गोविंद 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 पदु गळुचि मकरंद गोविंद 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 पदु गळुचि मकरंद। से मकरंद पान करी हे तरिले ब्रजनारी से मकरंद पान करी हे तरिले ब्रजनारी से ब्रजनारी कपय रे मन मोर हु निरंतरे से ब्रजनारी कपय रे मन मोर हु निरंतरे।